ହ୍ୟାଲୋ ଭିଉଅର୍, ମୁଁ ସେଫ୍ ଡଟର୍ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଆମ ଓଡ଼ିଆମାନଙ୍କ ଅତି ପ୍ରିୟ ଖାସି ମାଂସ ଝୋଳର ରେସିପି। ମାଂସକୁ କିପରି ଭାବେ ପରଫେକ୍ଟ ବନେଇବେ, ପରଫେକ୍ଟ କଲର୍ ଆସିବ ଆଉ ଝୋଳ ମଧ୍ୟ ଟେଷ୍ଟି ଲାଗିବ, ପୁରା ଟିପ୍ସ ସହିତ ସେୟାର କରିବି। ଏଥିରେ ଆପଣଙ୍କୁ ପ୍ରେସର କୁକର୍ ଆବଶ୍ୟକ ପଡ଼ିବ ନାହିଁ, ଖାଲି କଢ଼େଇରେ ହିଁ ମାଂସ ପୁରା ସିଝିଯିବ। ପ୍ରେସର କୁକର୍ରେ ବନେଇବା ଦ୍ୱାରା କ'ଣ ହୁଏ ନା, ମାଂସରୁ ଝୋଳଟା ଅଲଗା ହୋଇଯାଏ, କିନ୍ତୁ ଏଠି ସେଇ ଅସୁବିଧା ହେବ ନାହିଁ। ଆପଣ ଦେଖିପାରୁଥିବେ, ମାଂସ ଆଉ ଝୋଳ ପୁରା ମସଲାଦାର ଆଉ ଝୋଳ ଝୋଳିଆ ଦେଖାଯାଉଛି। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା ଖାସି ମାଂସ ଆଳୁ ଝୋଳର ରେସିପି। ଏଠି ମୁଁ 500 ଗ୍ରାମର ମଟନ୍ ନେଇଛି। ମଟନ୍କୁ ଭଲ ଭାବରେ ସଫା କରି ନେଇଛି। ଏଇ ରେସିପି ପାଇଁ ମାଂସକୁ ଟିକେ ଛୋଟ ପିସ୍ କରି ଆଣିବେ, ଯେମିତିକି ମାଂସ କଡ଼େଇରେ ସିଝିଯିବ। ଏଇଠି ମୁଁ ଅଳ୍ପ ଚର୍ବି ଥିବା ମାଂସ ଆଣିଛି, ଯାହା ଗ୍ରେଭି ସହ ତରଳି ଗ୍ରେଭିକୁ ବହଳିଆ କରିବ, ଯାହାଦ୍ୱାରା କି ଝୋଳଟା ଟେଷ୍ଟି ଲାଗିବ, ଏକଦମ ଡେଲିସିୟସ୍ ଲାଗିବ ଆଉ କଲର୍ ବି ବଢ଼ିଆ ଆସିବ। ମସଲା ପାଇଁ ଏଇଠି ମୁଁ ଗୋଟେ ଜାର୍ ନେଇଛି। ସେଥିରେ ଗୋଟେ ଅଧା ଚାମଚ ଜିରା, 2ଟା ଜାବିତ୍ରୀ, ଅଧା ଚାମଚ ଗୋଲମରିଚ, 2ଟା ଅନାସୀ ଫୁଲ, 1 ଚାମଚ ଧନିଆ, 2-3 ଖଣ୍ଡ ଡାଲଚିନି, 4ଟା ଅଳେଇଚ ଆଉ ଗୋଟେ ବଡ଼ ଅଳେଇଚ। ସବୁ ଗୋଟା ମସଲାକୁ ଜାର୍ରେ ଦେଇ ଗୋଟେ ପାଉଡ଼ର ନେଇକରି ଆସିବା। ଦେଖନ୍ତୁ, ମସଲାକୁ ପାଉଡ଼ର କରିଦେଇଛି। ଏବେ ଏଥିରେ ଗୋଟେ ପିଆଜ, ଅଦା, କଞ୍ଚା ଲଙ୍କା, ରସୁଣ ଦେବା। ତ ପ୍ରଥମେ ଗୋଟା ମସଲାକୁ ପାଉଡ଼ର କରିନେଲେ, ବାକି ମସଲା ଦେଇ ଗ୍ରାଇଣ୍ଡ କରିଲେ ମସଲା ଭଲସେ ଚିକଣ ହେଇ ବାଟି ହେବ। ଏବେ ଅଳ୍ପ ଟିକିଏ ପାଣି ଦେଇଦେବା ଆଉ ମସଲାକୁ ଭଲସେ ଚିକଣ କରି ବାଟି ଆଣିବା। ଦେଖନ୍ତୁ, ମାଂସ ତରକାରୀ ପାଇଁ ଆମର ମସଲା ବଟା ଏକଦମ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଏବେ ରେସିପି ଆରମ୍ଭ କରିବା। ତରକାରୀ ପାଇଁ ଏଠି ମୁଁ ଗୋଟେ କଡ଼େଇ ନେଇଛି। କଡ଼େଇ ଗରମ ହେଲା ପରେ ସେଥିରେ 5-6 ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେଇ ଆସିଲାଣି। ଏବେ ଏଥିରେ ଆଳୁକୁ ଦେବା ଆଉ ହାଲକା ବ୍ରାଉନ୍ କଲର୍ ଆସିବା ଯାଏଁ ଭାଜିବା। ତ ମାଂସ ଝୋଳରେ ଆଳୁଟା ମୁଖ୍ୟ। ଆଳୁକୁ ଏହିପରି ଚୋପା ଥାଇ ବଡ଼ ପିସେସ୍ରେ କାଟିକି ଦେବେ ଆଉ ଆଳୁକୁ ଟିକେ ଭାଜିଦେଲେ ଝୋଳରେ ଆଳୁ ଗୋଟା ରହିବ, ଖାଇବାକୁ ମଧ୍ୟ ଭଲ ଲାଗିବ। ଦେଖନ୍ତୁ, ଆଳୁ ଭାଜି ହେଇଗଲାଣି। ଏବେ ସବୁତକ ଆଳୁକୁ କଡ଼େଇରୁ ବାହାର କରିଦେବା ଆଉ କଡ଼େଇରେ 4 ଚାମଚ ତେଲ ରଖି ବାକି ତେଲକୁ ବାହାର କରିନେବା। ଏବେ ତେଲରେ 1 ଚାମଚ ଚିନି ଦେଇଦେବା। ଚିନି ଦେବା ଦ୍ୱାରା ତରକାରୀର ରଙ୍ଗ ଭଲ ଆସିଥାଏ ଆଉ ତରକାରୀର ସ୍ୱାଦ ବଢ଼େଇଥାଏ। ଚିନି ଟିକିଏ ଲାଲ ହେଇ ଆସିଲେ ଅଧା ଚାମଚ ଜିରା, ଗୋଟେ ତେଜପତ୍ର, ଗୋଟେ ଅନାସୀ ଫୁଲ ଆଉ 2 ଖଣ୍ଡ ଅଳେଇଚ ଦେବା। ତାପରେ 2ଟା ମିଡ଼ିୟମ୍ ପିଆଜକୁ ଏହିପରି ପତଳା ଲମ୍ବା ପିସେସ୍ରେ କାଟିକି ଦେଇଦେବା ଆଉ ହାଲକା ବ୍ରାଉନ୍ କଲର୍ ଆସିବା ଯାଏଁ ପିଆଜକୁ ଭାଜିବା। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏବେ ଏଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେବା ଆଉ ଟିକେ ମିକ୍ସ କରି ଭାଜିଦେବା। ତ ଏଇ ଷ୍ଟେଜ୍ରେ ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଲେ ତରକାରୀର ରଙ୍ଗ ଭଲ ଆସିଥାଏ। ଏବେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ମସଲା ପେଷ୍ଟକୁ ଦେବା। ତ ଏଠି ମୁଁ 500 ଗ୍ରାମର ମାଂସ ନେଇଛି। ମାଂସକୁ ଦେଖିକି ମସଲା ଦେଇଛି। ତ ଆପଣ ମାଂସର ପରିମାଣ ଅନୁସାରେ ମସଲା ନେବେ। ଏବେ ସେଇ ମସଲା ଜାର୍କୁ ଧୋଇ ଅଳ୍ପ ଟିକେ ପାଣି ଦେଇଦେବା ଆଉ ଭଲସେ ମିକ୍ସ କରିଦେବା। ଏବେ ହାଇ ଫ୍ଲେମ୍ରେ କିଛି ସେକେଣ୍ଡ ମସଲାକୁ ଫୁଟେଇ ଦେବା। ତାପରେ ଫ୍ଲେମ୍କୁ ଲୋ ରଖି ମସଲାକୁ କଷିଦେବା। ତ ଦେଖନ୍ତୁ, ଏଠି ମସଲାଟା ଭଲସେ କଷି ହେଇଗଲାଣି। ମସଲାରୁ ତେଲ ବାହାରି ଆସିଛି। ଏବେ ଆଉ ଟିକେ ମିକ୍ସ କରିଦେବା। ମସଲାକୁ ମିକ୍ସ କରିବା ପରେ ମାଂସକୁ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା ଆଉ ମାଂସକୁ ମସଲା ସହିତ ଭଲସେ ମିକ୍ସ କରିଦେବା। ତ ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖି ମସଲା ସହିତ ମାଂସକୁ କଷିବେ। ତ ଏଠି ମୁଁ ଗୋଟେ ଟିପ୍ସ ଦେଉଛି। ସବୁବେଳେ ମାଂସ ବନେଇବା ପାଇଁ ମୋଟା କଢ଼େଇ ନିଅନ୍ତୁ। କାରଣ ମାଂସ ମୋଟା କଡ଼େଇରେ ହିଁ ଭଲସେ କଷି ହେବ, ଆଉ ମସଲା ସହିତ ମାଂସକୁ ଯେତେ କଷିବ, ଆମ ତରକାରୀର ଟେଷ୍ଟ ମଧ୍ୟ ସେତେ ଭଲ ଲାଗିବ। ଆଉ ଗୋଟେ କଥା, ଯଦି ଏଇ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଉଛେ, ତ ମାଂସରୁ ପାଣି ଛାଡ଼ିଯିବ, ଯାହାଦ୍ୱାରା ମାଂସଟା ପୁରା ସିଝା ସିଝା ଲାଗିବ, ଖାଇବାକୁ ଜମା ଭଲ ଲାଗିବନି। ଦେଖନ୍ତୁ, ମସଲା ଆଉ ମାଂସରୁ ତେଲ ବାହାରି ଆସିଲାଣି। ମୁଁ ପାଖାପାଖି 10ରୁ 15 ମିନିଟ୍ ମାଂସକୁ କଷିଥିଲି। ଆଉ ଟିକେ ମିକ୍ସ କରିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା ଆଉ ପାଖାପାଖି 20ରୁ 25 ମିନିଟ୍ କଭର୍ ଦେଇଦେବା। ତ ମଝିରେ ମଝିରେ କଭର୍ ବାହାର କରୁଥିବେ ଆଉ ମାଂସକୁ ମିକ୍ସ କରୁଥିବେ। 20ରୁ 25 ମିନିଟ୍ ହେଇଗଲାଣି, ଦେଖିପାରୁଥିବେ। ଏଠି ମୁଁ ବିଲକୁଲ ପାଣି ଦେଇନଥିଲି। ମାଂସ ଆଉ ମସଲାରୁ ବହୁତ ସାରା ପାଣି ବାହାରି ଆସିଛି। ମୁଁ 3ରୁ 4 ଥର କଭର୍ ବାହାର କରି ମସଲା ଆଉ ମାଂସକୁ ମିକ୍ସ କରିଥିଲି। ଏବେ ଏଥିରେ କିଛି କସ୍ତୁରୀ ମେଥି ଦେବା ଆଉ ଭାଜି ରଖିଥିବା ଆଳୁକୁ ଦେଇଦେବା। ତାପରେ ଝୋଳ ପାଇଁ ଗୋଟେ ଅଧା ଗ୍ଲାସ୍ ଗରମ ପାଣି ଦେଇଦେବା ଆଉ ଭଲସେ ମିକ୍ସ କରିଦେବା। ତ ଆପଣ ପାଣିର ପରିମାଣ ମାଂସର ପରିମାଣ ଅନୁସାରେ ନେବେ। ଯେମିତିକି ମୁଁ 500 ଗ୍ରାମ ମାଂସରେ ଗୋଟେ ଅଧା ଗ୍ଲାସ୍ ପାଣି ନେଇଛି। ତ ଭଲ କରି ମିକ୍ସ କରିଲା ପରେ ହାଇ ଫ୍ଲେମ୍ରେ ତରକାରୀକୁ ଭଲସେ ଫୁଟେଇ ଦେବା। ତାପରେ ଲୋ ଫ୍ଲେମ୍ରେ ପୁଣି ପାଖାପାଖି 20 ମିନିଟ୍ କଭର୍ ଦେଇ ମାଂସକୁ କୁକ୍ କରିବା। ଆଉ ମଝିରେ ମଝିରେ କଭର୍ ବାହାର କରି ତରକାରୀକୁ ମିକ୍ସ କରୁଥିବେ, ନହେଲେ ମସଲା କଡ଼େଇ ତଳୁ ଲାଗିଯାଇପାରେ। 20 ମିନିଟ୍ ହେଇଗଲାଣି। ଏବେ ଏଥିରେ 4 ଚାମଚ ଦହି ଦେଇଦେବା ଆଉ ଭଲସେ ମିକ୍ସ କରିଦେବା। ମିକ୍ସ କରିଲା ପରେ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ କଭର୍ ଦେଇଦେବା। ଗୋଟେ ମିନିଟ୍ ହେଇଗଲାଣି। ଦହି ମସଲା ଆଉ ମାଂସ ସହିତ କୁକ୍ ହେଇଯାଇଛି। ଆଉ ଟିକେ ମିକ୍ସ କରିଦେବା। ଏବେ ଏଥିରେ ଅଧା ଚାମଚ ଗରମ ମସଲା ଆଉ କିଛି ଧନିଆ ପତ୍ର ଦେଇ ମିକ୍ସ କରିଦେବା। ତ ଫାଇନାଲି ଆମର ମଟନ୍ ଆଳୁ ଝୋଳ ପ୍ରସ୍ତୁତ ହେଇଗଲା। ଦେଖିପାରୁଥିବେ, ଝୋଳ କେତେ ବଢ଼ିଆ ବହଳିଆ ହେଇଛି। ମାଂସ ବି ବଢ଼ିଆ ଭାବେ ସିଝି ଯାଇଛି। ବହୁତ ଗରମ ଅଛି, ତଥାପି ମୁଁ ଆପଣଙ୍କୁ ଦେଖାଉଛି କିଭଳି ହାତରେ ମାଂସଟା ଛିଡ଼ି ଯାଉଛି। ଦେଖନ୍ତୁ, ଆଉ ଆଳୁ ମଧ୍ୟ ବଢ଼ିଆ ସେ ସିଝି ଯାଇଛି। ଆପଣ ବି ମୋ ପ୍ରୋସେସ୍ରେ ମଟନ୍ ଆଳୁ ଝୋଳକୁ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଯଦି ଆପଣଙ୍କୁ ଏଇ ରେସିପି ଭଲ ଲାଗିଥାଏ, ତେବେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି। Bye bye and take care.